ମୁଣ୍ଡଟା କୁଣ୍ଡେଇବାକୁ ଗଲାବେଳକୁ ପାନିଆ ଗୁଡ଼ାକ ପୁରା ମଇଳା ହେଇଯାଇଥିଲା, ସେଥିପାଇଁ ସେଗୁଡ଼ାକ ମୁଁ ସଫା କରିଦେଇଥିଲି। ଦେନ୍ ବେସିନ୍ଟା ବି ପୁରା ପ୍ରବଳ ମଇଳା ହେଇଯାଇଥିଲା, ସେଥିପାଇଁ ତାକୁ ବି ସଫା କରିଦେଇଥିଲି। ଆଉ ଏସବୁ କାମ ମାମା କରେ, ସେଥିପାଇଁ ମୁଁ ଜାଣିପାରେନି, ଆଜି ମୁଁ କରିଦେଇଥିଲି। ଦେନ୍ ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ମାମା ମୁଣ୍ଡ କୁଣ୍ଡେଇବାକୁ ମନା କରିଥିଲା। ମୁଁ ଫଟାଫଟ ରୋଷେଇ ଘରକୁ ଆସି ଯାଇଥିଲି ବଟଲ୍ସରେ ପାଣି ଭରିବା ପାଇଁ। ଆଉ ସେଇ ଟାଇମ୍ରେ ମୋ ନଜର ଯାଇଥିଲା ଏ ପିମ୍ପୁଡ଼ି ଧାଡ଼ି ଉପରେ। ଆଜି ଡିନରରେ ଚାଉମିନ ହବ ବୋଲି ମାମାକୁ ପଠେଇ ଦେଇଥିଲି ମାର୍କେଟକୁ ଚାଉମିନ ଆଣିବା ପାଇଁ। ମାମା ଚାଉମିନ, ବିସ୍କେଟ୍ ଆଉ କ୍ଷୀର ଧରିକି ଆସି ଯାଇଥିଲା। ଦେନ୍ ମାମା ମୋତେ କହିଥିଲା ନାଣ୍ଡି ବଗୁଲି ମିଶ୍ରି ପାଣି ଟିକେ ବରଫ ପକେଇକି ଦେବା ପାଇଁ। ହେଲେ ମୋ ଦ୍ୱାରା ତ ଏଠି ବରଫ ବାହାରୁ ହିଁ ନଥିଲା। ବହୁତ ଚେଷ୍ଟା କଲା ପରେ ବି ବରଫ ବାହାରିଲାନି। ସେଥିପାଇଁ ବାଧ୍ୟ ହେଲି ମାମାକୁ ଡାକିବା ପାଇଁ। ଆଉ ମାମା ଆସୁ ଆସୁ ବରଫ ଗୁଡ଼ାକ ସାଙ୍ଗେ ସାଙ୍ଗେ ହିଁ ବାହାର କରିଦେଇଥିଲା। ମୁଣ୍ଡଟା ବହୁତ ଜୋରରେ ପେନ୍ ହେଉଥିଲା, ସେଥିପାଇଁ ମାମାକୁ କହିଥିଲି କ୍ଷୀର ଆଣିବା ପାଇଁ, ଟିକେ ଚା କରିକି ପିଇ ବୋଲି। ହେଲେ ଦେଖିଲା ବେଳକୁ ଏତେ ଗରମ ହେଉଛି ଯେ ସେ କ୍ଷୀରଟା ବି ଦହି ହେଇଯାଇଛି। ସେଥିପାଇଁ ପୁଣି ରିଟର୍ନ କରିବାକୁ ପଠେଇଥିଲି। ରିଟର୍ନ କରିକି ମାମା କ୍ଷୀର ଧରିକି ଆସିଥିଲା। ଦେନ୍ ମୁଁ ଏଠି ଚାହାର ପ୍ରିପାରେସନରେ ଲାଗି ପଡ଼ିଥିଲି। ଏବେ 2 ଦିନ ହେଲା ଏତେ ଗରମ ହେଉଛି ଯେ 45 ଡିଗ୍ରୀରୁ ତଳକୁ ହିଁ କମୁନି ଟେମ୍ପରେଚର୍। ଆଉ ଏତେ ଗରମରେ ମୋ ମୁଣ୍ଡଟା ପ୍ରବଳ ପେନ୍ ହେଉଛି। ଯେଉଁ ଏତେ ଗରମରେ ଟିକେ ବି ଇଚ୍ଛା ନଥିଲା ଚା ପିଇବା ପାଇଁ, ହେଲେ ମୁଣ୍ଡଟା ଏତେ ଜୋରେ ପେନ୍ ହେଉଛି, ଭାବିଲି ଟିକେ ଚା ପିଇଦେଲେ ଭଲ ଲାଗିବ। ସେଥିପାଇଁ ମାମାକୁ କହିକି ଚା ବନେଇ ଦେଇଥିଲି। ତ ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟାଟା।